ସ୍ୱାଗତ ପିଲାମାନେ, ପିଆର୍ ଟ୍ୟୁଟୋରିଆଲ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମନେ ଥିବ ଗତ ଭିଡ଼ିଓରେ ଆମେ ଏମିତି ବହୁତ ଗୁଡ଼ିଏ ଶବ୍ଦ ଯାହାର ଅର୍ଥ ଆଉ ତାକୁ ନେଇକି ଆମେ ବାକ୍ୟ ମଧ୍ୟ ଗଠନ କରିଥିଲେ। ପଦ୍ୟରୁ ଆମେ ନେଇଥିଲେ, ଯେଉଁ ପଦ୍ୟର ନାଁ ଥିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତେବେ ପିଲାମାନେ, ଆଜି ମୁଁ ମେନସନ୍ କରିବା ପାଇଁ ଚାହୁଁଛି ମଙ୍ଗଳଇଲା ଓଷାର ପୁଣି ଥରେ ଏଇ ବିଷୟବସ୍ତୁରୁ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଆମେ ନେଇଛୁ, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାର ଅର୍ଥ ଲେଖିବାକୁ ତୁମକୁ ପରୀକ୍ଷାରେ ପଡ଼ିପାରେ ଏବଂ ତା ସହିତ ଏଇ ଅର୍ଥକୁ ନେଇକି ତୁମକୁ ବାକ୍ୟ ମଧ୍ୟ ଗଠନ କରିବାକୁ ପଡ଼ିପାରେ। ତେବେ ପିଲାମାନେ, ମନ ଭିତରେ ତ ଅନେକ ବାକ୍ୟ ତୁମେମାନେ ଫର୍ମେସନ୍ କରିପାରିବ, ତୁମେମାନେ ପରୀକ୍ଷା ହଲ୍ରେ ବସିକି ନିଜ ନିଜର ବାକ୍ୟ ଗଠନ କରି ନିଜେ ଲେଖିବ। କିନ୍ତୁ ତୁମମାନଙ୍କୁ ପରୀକ୍ଷା ପୂର୍ବରୁ ବାସ୍ ଗୋଟିଏ ଚୁମ୍ବକରେ କିଛିଟା ବାକ୍ୟ ଗଠନର ଅଭ୍ୟାସ ଆମେ ଚାହୁଁଛୁ ତୁମେମାନେ କରିନିଅ, ଯେଉଁଟା ତୁମମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବୁଷ୍ଟ ହେବ, ଯାହାକି ତୁମମାନଙ୍କ ମନକୁ କିଛି ଫର୍ମେସନ୍, କିଛି ନୂଆ ଇନୋଭେସନ୍ ଆସିବ ଯେ କିଛି କିଛି ଆମେ ବାକ୍ୟକୁ ନିଜେ ମଧ୍ୟ ଫର୍ମେସନ୍ କରିପାରିବା। ହୁଏତ କିଛି ମାନେ ନାହିଁ ଯେ ଏଇ ବାକ୍ୟକୁ ଲେଖିବ, କିନ୍ତୁ ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାର ମାନେ ତୁମେ ଜାଣିସାରିବା ପରେ ବହୁତ ଗୁଡ଼ିଏ ବାକ୍ୟ ନିଜ ମନରୁ ମଧ୍ୟ ତୁମେମାନେ ଫର୍ମେସନ୍ କରିକି ପରୀକ୍ଷାରେ ତାକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି ପିଲାମାନେ, ତେବେ ଆଜି ଆମେ ଏଇ ଭିଡ଼ିଓରେ ଆଉ ଗୋଟିଏ ପଦ୍ୟରୁ ମଙ୍ଗଳଇଲା ଓଷାରୁ ଆମେ ନେଇଛୁ। ଶବ୍ଦଟିକର ଅର୍ଥ ତୁମେ ଦେଖିନିଅ, ତାକୁ ବାକ୍ୟ ଗଠନ ମଧ୍ୟ କରିଛୁ, ତୁମେ ତାକୁ ଅଭ୍ୟାସ କର, ନିଜ ନିଜ ଖାତାରେ ଲେଖିନିଅ, ଯାହା ତୁମର ଆସନ୍ତା ଦିନରେ ଆସୁଥିବା ପରୀକ୍ଷା ପାଇଁ, ନିଜର ବାର୍ଷିକ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ନୂଆ ପ୍ୟାଟର୍ନ ୟୁଜ୍ ହେଇଛି, ସେଇ ପ୍ୟାଟର୍ନର ଶବ୍ଦ ଅର୍ଥ ତା ଛଡ଼ା ବାକ୍ୟ ଗଠନ ତୁମକୁ ପଢ଼ିବାକୁ ସାହାଯ୍ୟ କରିବ। ତେବେ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଶବ୍ଦ ପିଲାମାନେ ଆମେ ନେଇଛୁ ବିକଚ, ଯାହାର ଅର୍ଥ ହେଉଛି ବିକଶିତ ହେବା ବା ପ୍ରସ୍ଫୁଟିତ ହେବା, ଫୁଟିବା। ତେବେ ଯଦି ବାକ୍ୟ ଗଠନ କରାଯାଏ, ଦେଖ, ବିକଚ ପଦ୍ମର ଶୋଭା ଦର୍ଶକର ମନକୁ ଆନ୍ଦୋଳିତ କରେ। ଠିକ୍ ଅଛି ପିଲାମାନେ, ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମର ଶୋଭା ବା ସୌନ୍ଦର୍ଯ୍ୟ ଦର୍ଶକର ମନକୁ ଆନ୍ଦୋଳିତ କରେ। ନେକ୍ସଟ ଶବ୍ଦକୁ ଯିବା, ରାଜୀବ। ରାଜୀବ ପିଲାମାନେ ତୁମେମାନେ ଭଲ ଭାବରେ ଜାଣିଛ, ନବମ ଶ୍ରେଣୀରେ ମଧ୍ୟ ତୁମେମାନେ ଏଇ ଶବ୍ଦ ସହିତ ପରିଚୟ ମଧ୍ୟ ତୁମେ ହେଇସାରିଛ। ପଦ୍ମ କବିତାରୁ ଆସିଥିଲା ଏବଂ ରାଜୀବର ଅର୍ଥ ହେଉଛି ପଦ୍ମ ଫୁଲ। ଯଦି ଆମେ ବାକ୍ୟ ଗଠନ କରିବା, ତେବେ ନିହାତି ରୂପରେ ଆମେ ଗୋଟେ ସହଜ ବାକ୍ୟ ଲେଖିପାରିବା, ମାତା ଲକ୍ଷ୍ମୀଙ୍କର ରାଜୀବ ଫୁଲରେ ବହୁତ ସରାଗ ଥାଏ। କିନ୍ତୁ ପିଲାମାନେ, ତୁମେମାନେ ଏଇ ରାଜୀବ ବା ପଦ୍ମ ଫୁଲକୁ ନେଇକି ତୁମେ ଆହୁରି ଅନେକ ବାକ୍ୟ ତୁମେ ଗଠନ କରିପାରିବ। ଠିକ୍ ଅଛି, 3 ନମ୍ବର ଦେଖିବା, ଶବ୍ଦ ଆସିବ ଆମର ନିହାର, ଯାହାର ଅର୍ଥ ହେଉଛି କାକର। ଏବଂ ଯଦି ବାକ୍ୟ କରିବା, ତେବେ ପଦ୍ମ ପାଖୁଡ଼ାରେ ନିହାର ବିନ୍ଦୁ ମୁକ୍ତା ପରି ଦିଶେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଶବ୍ଦକୁ ଯିବା। 4 ନମ୍ବର ଅଛି ପଲ୍ଲବ, ଯାହାର ଅର୍ଥ ତୁମେମାନେ ଜାଣିଛ କୋମଳ ପତ୍ର। ଠିକ୍ ଅଛି ପିଲାମାନେ, ପଲ୍ଲବର ଅର୍ଥ କୋମଳ ପତ୍ର ବା କଅଁଳିଆ ପତ୍ର ମଧ୍ୟ କୁହାଯାଇପାରେ। ଯଦି ପଲ୍ଲବକୁ ନେଇକି ଆମେ ବାକ୍ୟ ଗଠନ କରିବା, ବସନ୍ତ ଋତୁରେ ବୃକ୍ଷ ସମୂହ ନବ ପଲ୍ଲବରେ କମନୀୟ ଦିଶେ। ପିଲାମାନେ, ହୁଏତ କାହାକୁ ଏଇ ବାକ୍ୟ ଗୁଡ଼ିକ କଷ୍ଟ ବି ଲାଗିଥାଇପାରେ, କାରଣ ଏଥିରେ ବହୁତ ଗୁଡ଼ିଏ ଆଳଙ୍କାରିକ ଶବ୍ଦର ପ୍ରୟୋଗ ହୋଇଛି। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ ପିଲାମାନେ, ତୁମେମାନେ ନିଜ ନିଜ ମନରୁ ଅତି ସହଜ ବାକ୍ୟ ମଧ୍ୟ ଦେଇପାରିବ। ଠିକ୍ ଅଛି, ଯେମିତି ବୃକ୍ଷଟି ବା ଗଛଟିରେ ନବପଲ୍ଲବ ଭରିଯାଇଛି। ଠିକ୍ ଅଛି ପିଲାମାନେ, ଏମିତି ଛୋଟ ଛୋଟ ବାକ୍ୟ ମଧ୍ୟ କରିପାରିବ। ନେକ୍ସଟ ଶବ୍ଦକୁ ଯିବା। 5 ନମ୍ବର ହେଉଛି କଳକଣ୍ଠ, ଯାହାର ଅର୍ଥ ହେଉଛି କୋଇଲି। ବାକ୍ୟ କଲେ ଆମେ କରିପାରିବା, ବସନ୍ତ ଋତୁରେ କଳକଣ୍ଠର ସ୍ୱର ଖୁବ୍ ସୁମଧୁର ଲାଗେ। ଏମିତି ଆହୁରି ଅନେକ ଛୋଟ ଛୋଟ ବାକ୍ୟ ତୁମେ କରି ବି ପାରିବ। 6 ନମ୍ବର ଦେଖିବା। 6 ନମ୍ବର ରଖିଛେ ଆମେ ସୁରଭି, ଯାହାର ଅର୍ଥ ହେଉଛି ସୁଗନ୍ଧ। ବାକ୍ୟ ଯଦି ଆମେ କରିବା, ଫୁଲର ମନମତାଣିଆ ସୁରଭି ସମସ୍ତଙ୍କ ମନକୁ ମୋହିଯାଏ। ତୁମେ ସୁରଭିକୁ ନେଇକି ଆହୁରି ମଧ୍ୟ ଅଲଗା ବାକ୍ୟ ମଧ୍ୟ କରିପାରିବ। ଫୁଲର ସୁରଭି ସମସ୍ତଙ୍କ ମନକୁ ମୋହିଯାଏ ବା ଆହୁରି ମଧ୍ୟ ତୁମ ମନରୁ ମଧ୍ୟ କିଛି ଲଗେଇ କରି ଲେଖିପାରିବ। ନେକ୍ସଟ ଦେଖିବା ପିଲାମାନେ, କାନ୍ତି ଅଛି, ଯାହାର ମାନେ ହେଉଛି ଶୋଭା ବା ସୌନ୍ଦର୍ଯ୍ୟ। ବାକ୍ୟ କଲେ ହେଇପାରିବ, କୁସୁମର କାନ୍ତି ବା ପୁଷ୍ପର କାନ୍ତି କବିର ମନକୁ ଉଦ୍ବେଳିତ କରେ। ମୁଁ ଏଇଟା ଏଇଠି ଲେଖିଛି, ତୁମେମାନେ ଆହୁରି ବି କିଛି ମେନସନ୍ କରିପାରିବ। ପ୍ରକୃତିର ଶୋଭା ଯଦି ଲେଖିବ, ପ୍ରକୃତିର କାନ୍ତି ବା ତୁମର ନିଶ୍ଚିତ ରୂପରେ ଲେଖିପାରିବ ଯେ କୁସୁମର କାନ୍ତି ବା ପୁଷ୍ପର କାନ୍ତି, ଠିକ୍ ଅଛି, ଯାହା କବିର ମନକୁ ଉଦ୍ବେଳିତ କରେ, ଯାହା ଦର୍ଶକର ଚକ୍ଷୁକୁ ଶାନ୍ତି ପ୍ରଦାନ କରେ। କିଛି ବି ବାକ୍ୟ ତୁମେମାନେ ପିଲାମାନେ କ'ଣ କରିପାରିବ? ତୁମେ ନିଜ ମନରୁ ଲେଖିପାରିବ। 8 ନମ୍ବର ଦେଖିବା, ସମୀର, ଯାହାର ଅର୍ଥ ହେଉଛି ପବନ। ବାକ୍ୟ କଲେ ବହୁତ ହି ସହଜ ବାକ୍ୟ ହେଇପାରିବ, ସମୀରର ସ୍ପର୍ଶ ହେଲା। ଅର୍ଥ ଜାଣିଗଲେ ପିଲାମାନେ ତୁମକୁ ବାକ୍ୟ ପାଇଁ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ଯେମିତି ତୁମେ ଲେଖିଥାନ୍ତ ପବନର ସ୍ପର୍ଶରେ, ସେଇଭଳି ଭାବରେ ଲେଖିନେବ, ସମୀରର ସ୍ପର୍ଶରେ ଫୁଲର ବାସ ଚହଟୁଛି। ହେଲା। 9 ନମ୍ବର ଦେଖ, ଆମେ କ'ଣ ରଖିଛେ? ଅନନ୍ତ। ବିଷୟବସ୍ତୁ ତୁମେମାନେ ପିଲାମାନେ ପଢ଼ିଥିବ, ଯାହାର ଅର୍ଥ ହେଉଛି ବାସୁକି। ତେବେ କହି ରଖେ ପିଲାମାନେ, ମଙ୍ଗଳ ହେଲେ ଓଷା ଆମେ ତାକୁ 2ଟି ଭିଡ଼ିଓରେ କରିଛେ। ତୁମେମାନେ ଚାହିଁଲେ ନିଶ୍ଚିତ ରୂପରେ ତାକୁ ତୁମେମାନେ ପାଇପାରିବ, ବୁଝିପାରିବ। ଯଦି ବିଷୟଟି ନ ବୁଝିଥିବ, ତୁମେମାନେ ଏଇ ଭିଡ଼ିଓର I ବଟନରେ ମଧ୍ୟ ତୁମର ସର୍ଚ୍ଚ କର। ଆଉ ଆର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ମଧ୍ୟ ଆମେମାନେ ପ୍ରସ୍ତୁତ କରୁଛେ ତୁମମାନଙ୍କ ପାଇଁ। ଆକୁ ମଧ୍ୟ ଆମେ 2ଟି ଭାଗରେ ବିଭକ୍ତ କରିଛେ। କ୍ୱେଶ୍ଚିନ୍ ଆନ୍ସର୍ ବି ତୁମେ ଦେଖିପାରିବ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ତୁମେ ନିଶ୍ଚିତ ରୂପରେ ଜାଣିଥାଅ କି ନ ଜାଣିଥାଅ, ମଙ୍ଗଳ ହେଲେ ଓଷା ଆମର ପିଆର୍ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ ତରଫରୁ ଆମେ ତାକୁ ବୁଝେଇଛୁ, କରିଛୁ। ମୁଁ ତୁମମାନଙ୍କୁ ପିଲାମାନେ, ତୁମେମାନେ ମୋର ସ୍ୱର ତୁମେ ଜାଣିପାରିଥିବ, ଚିହ୍ନି ପାରିଥିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିଛେ ଏବଂ ଆହୁରି ମଧ୍ୟ ବର୍ତ୍ତମାନ ସେହି ବିଷୟର ଶବ୍ଦ ଅର୍ଥ ଓ ବାକ୍ୟ ମଧ୍ୟ ଆମେ ଗଠନ କରି ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛୁ ଜଣାଇବା ପାଇଁ। ଠିକ୍ ଅଛି ପିଲାମାନେ, ତେବେ ଆମେ ଥିଲେ ଅନନ୍ତ ଶବ୍ଦ, ଯାହାର ଅର୍ଥ ହେଉଛି ବାସୁକି। ଯଦି କରାଯାଏ ବାକ୍ୟ, ମେଦିନୀର ଭାର ଅନନ୍ତ ବହନ କରିଛନ୍ତି। ମେଦିନୀ, ଯାହାର ଅର୍ଥ ହେଉଛି ପୃଥିବୀ। ଯଦି କଷ୍ଟ ଲାଗେ, ତୁମେମାନେ ପିଲାମାନେ ତାକୁ ଚେଞ୍ଜ ବି କରିପାରିବ, ପୃଥିବୀ ଲେଖିପାରିବ। 10 ନମ୍ବର ଅଛି ପିଲାମାନେ ଅରୁଣ, ଯାହାର ଅର୍ଥ ହେଉଛି ସୂର୍ଯ୍ୟ। ଛୋଟିଆ ବାକ୍ୟଟେ ନେଇଛି ପିଲାମାନେ। ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ ଅଟେ। ତୁମେମାନେ ନିଶ୍ଚିତ ରୂପରେ ଆହୁରି ବହୁତ ସୁନ୍ଦର ସୁନ୍ଦର ବାକ୍ୟ ତୁମ ମନରୁ ଲେଖିପାରିବ। ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ନିଜର ତୁମ ନିଜ ନିଜର ସୃଜନଶୀଳତା ପ୍ରୟୋଗ କରିପାରିବ। ଅରୁଣର ଲାଲିରେ ଆକାଶ ସୁନ୍ଦର ଦିଶୁଛି, ମାନେ ସୂର୍ଯ୍ୟଙ୍କର ଲାଲିମାରେ ବା ସୂର୍ଯ୍ୟଙ୍କର ଯେଉଁ ନାଲି ରଙ୍ଗର କିରଣରେ। ଠିକ୍ ଅଛି ପିଲାମାନେ, ଯିବା ଦେଖିବା ଆଉ ତାପରେ ଆମେ କ'ଣ ରଖିଛେ ସବୁ ଶବ୍ଦ। 11 ନମ୍ବର ଦେଖ ପିଲାମାନେ, ଶବ୍ଦ ଅଛି ଖର, ଯାହାର ଅର୍ଥ ହେଉଛି ପ୍ରଖର। ବାକ୍ୟ କରିବା, ସୂର୍ଯ୍ୟଙ୍କର ଖର ରଶ୍ମିରେ ବୃଦ୍ଧଟି ମାଟି ଉପରେ ଟଳି ପଡ଼ିଲା। ଠିକ୍ ଅଛି ପିଲାମାନେ, ସୂର୍ଯ୍ୟଙ୍କର ଖର ରଶ୍ମି ମାନେ ପ୍ରଖର ରଶ୍ମିରେ ବୃଦ୍ଧଟି ମାଟି ଉପରେ ଟଳି ପଡ଼ିଲା। ଖର ଲଗାଇ ତୁମେ ଆହୁରି ବି ଅନେକ ବାକ୍ୟ କରିପାରିବ। ନେକ୍ସଟ ଦେଖିବା 12 ନମ୍ବର, ତିମିର, ଯାହାର ଅର୍ଥ ହେଉଛି ଅନ୍ଧକାର। ତିମିର ଅର୍ଥାତ୍ ଅନ୍ଧକାର। ବାକ୍ୟ କଲେ, ଅଜ୍ଞାନ ରୂପକ ତିମିରକୁ ଜ୍ଞାନ ରୂପକ ଆଲୋକ ହିଁ କାଟିପାରେ। ବୁଝି ହେଉଛି ପିଲାମାନେ? ତିମିର ଅର୍ଥାତ୍ ଅନ୍ଧକାର ଏବଂ ଅନ୍ଧକାର ହେଉଛି କାହାକୁ କୁହାଯାଇଛି ଏଠି? ଅଜ୍ଞାନ। ଆଉ ଅଜ୍ଞାନକୁ କିଏ କାଟିପାରେ ନା ଜ୍ଞାନ ରୂପକ ଆଲୋକ। ବହୁତ ହି ସହଜ ପ୍ରଶ୍ନ ବା ଉତ୍ତର, ତୁମମାନଙ୍କୁ କିଛି କଷ୍ଟ ବି ଲାଗିବନି। 13 ନମ୍ବର ଦେଖିବା। ଦେଖ, ଶବ୍ଦ ହେଉଛି ଉପଶମନେ, ଯାହାର ମାନେ ହେଉଛି ଉପଶମ ପାଇଁ। ଆଉ ଯଦି ବାକ୍ୟ କରିବା, ସୀତାଙ୍କ ଦୁଃଖ ଉପଶମନେ ଯୋଗେଶ୍ୱରୀ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ମନେ ଅଛି ପିଲାମାନେ, ଆମେମାନେ ବିଷୟ ଭିଡ଼ିଓ କରିଲା ବେଳେ ମଧ୍ୟ ବୁଝେଇଛୁ। ଯଦି ତୁମର କୌଣସି ସନ୍ଦେହ ଥାଏ, ତୁମେ ସେ ବିଷୟକୁ ଯାଇକି ତୁମର ପିଆର୍ ଟ୍ୟୁଟୋରିଆଲ୍ ଚ୍ୟାନେଲରୁ ସର୍ଚ୍ଚ କରିକି ତୁମେମାନେ ଏଇ ବିଷୟଟି ପଢ଼ିପାରିବ, ବୁଝିପାରିବ। ମୁଁ କହିଥିବା କଥା ତୁମେମାନେ ତୁମର ଖାତାରେ ଲେଖି ମଧ୍ୟ ପିଲାମାନେ ନିଜ ନିଜର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ମଧ୍ୟ ମେନସନ୍ କରିପାରିବ। ନେକ୍ସଟ ହେଉଛି 14 ନମ୍ବରରେ ରଖିଛୁ ଆମେ ଲଳିତ, ଯାହାର ମାନେ ହେଉଛି କୋମଳ। ବାକ୍ୟ କରିଲେ ଆମେ କ'ଣ କରିବା? ଝିଅଟି ଲଳିତ କଣ୍ଠରେ ଗାନ କରି ଶ୍ରୋତାଙ୍କ ମନ କିଣିନେଲା। ଲଳିତ ମାନେ କୋମଳ ବା ମଧୁର। ତେବେ ଝିଅଟି ଲଳିତ କଣ୍ଠରେ ଗାନ କରି ଶ୍ରୋତାଙ୍କ ମନ କିଣିନେଲା। 15 ନମ୍ବର ଅଛି ପାଟ, ଯାହାର ଅର୍ଥ ହେଉଛି ଶ୍ରେଷ୍ଠ। ବାକ୍ୟ କଲେ, ପାଟ ମାଗଧ ରୂପେ କଜ୍ଜଳପାତି ସୀତାଦେବୀଙ୍କୁ ନିଦ୍ରାରୁ ଜାଗ୍ରତ କରାଉଥିଲା। ସେଇ ବିଷୟରେ ମୁଁ ନେଇଛି ପିଲାମାନେ, ତୁମମାନଙ୍କୁ ସହଜ ହେବ। ପାଟ ମାଗଧ ମାନେ ଶ୍ରେଷ୍ଠ ମାଗଧ ବା ଶ୍ରେଷ୍ଠ ଭାଟ ରୂପେ କଜ୍ଜଳପାତି ସୀତାଦେବୀଙ୍କୁ ନିଦ୍ରାରୁ ଜାଗ୍ରତ କରାଉଥିଲା। ମାଗଧ, ଯାହାର ଅର୍ଥ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ପିଲାମାନେ, ଭାଟ। ଯଦି ଭାଟ ବା ମାଗଧକୁ ଯଦି ଲଗାଇ ଆମେ ବାକ୍ୟ କରିବା, ତେବେ ରାଜାଙ୍କ ଦରବାରରେ ଅନେକ ମାଗଧ ରାଜାଙ୍କର ଗୁଣଗାନ କରନ୍ତି। ଯେଉଁମାନେ ପିଲାମାନେ ସ୍ତବ ପାଠ କରନ୍ତି, ସ୍ତୁତି ପାଠ କରନ୍ତି, ମାଗଧ। 17 ନମ୍ବର ଦେଖ ଆମେ କ'ଣ ରଖିଛେ? ଅବଗାହନ, ଯାହାର ଅର୍ଥ ହେଉଛି ସ୍ନାନ କରିବା। ନିତ୍ୟ ଅବଗାହନ ଶରୀର ପାଇଁ ଉପାଦେୟ ଅଟେ। ଯେଉଁଟାକି ଆମେ କହିପାରିବା ଯେ ସବୁଦିନ ଗାଧେଇଲେ ଯେଉଁ ଆମର ଶରୀର ସୁସ୍ଥ ରୂପେ ପରିଷ୍କାର ରହିବାଟା, ସେଥିପାଇଁ ଅବଗାହନର ଅର୍ଥ ହେଉଛି ସ୍ନାନ। ଆଉ ବାକ୍ୟ ହେଲେ ନିତ୍ୟ ଅବଗାହନ ଶରୀର ପାଇଁ ଉପାଦେୟ ଅଟେ। 18 ନମ୍ବର ଦେଖିବ ଅଙ୍କ, ଯାହାର ମାନେ ହେଉଛି କୋଳ। ବାକ୍ୟ କରିବା, ପ୍ରକୃତି ତାର ଅଙ୍କରେ ଆମ ପାଇଁ ଅନେକ ଉପହାର ସାଇତି ରଖିଛି। ଠିକ୍ ଅଛି ପିଲାମାନେ, ଆହୁରି ବି ତୁମେ ଲେଖିପାରିବ, ମାତାର ଅଙ୍କରେ ଶିଶୁପୁତ୍ରଟି ବସି କ'ଣ ବସିଛି ବି ଲେଖିପାରିବ, ବସି ଗେହ୍ଲା ହେଉଛି ବୋଲି ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା 19 ନମ୍ବର ଅଛି ବିଧ୍ୱଂସୀ, ଯାହାର ଅର୍ଥ ହେଉଛି ଧ୍ୱଂସକାରୀ। ବିଧ୍ୱଂସୀ ମାନବ, ଯିଏ ଧ୍ୱଂସକାରୀ ସେ ହେଉଛି ବିଧ୍ୱଂସୀ। ବିଧ୍ୱଂସୀ ମାନବ ପ୍ରକୃତି ପାଇଁ କାଳ ସାଜିଛି। ବହୁତ ହି ଛୋଟିଆ ବାକ୍ୟଟେ ପିଲାମାନେ, କିନ୍ତୁ ବହୁତ ହି ସୁନ୍ଦର ବାକ୍ୟ। 20 ନମ୍ବର ଦେଖ ଆମେ ରଖିଛେ କ'ଣ? ଅଙ୍କ। ଆଉ ଗୋଟେ ଥରେ ଲେଖୁଛି, ଯାହାର ମାନେ ହେଉଛି ଗଣିତ। ପିଲାମାନେ ତୁମେମାନେ ଦେଖିଥିବ ବହୁତ ଗୁଡ଼ିଏ ଶବ୍ଦ ଯାହାର ଅର୍ଥ ମଧ୍ୟ ଅଲଗା ଅଲଗା ରହୁଛି। ଅଙ୍କ ଏଠାରେ ତାହାର ମାନେ ହେଉଛି କୋଳ, ଆଉ ଆଉ ଗୋଟିଏ ଅଙ୍କ ଯାହାର ମାନେ ହେଉଛି ଗଣିତ। ଯଦି ଆମେ ଆକୁ ବାକ୍ୟରେ କରିବା, ଆମ ବିଦ୍ୟାଳୟରେ ନୂତନ ଭାବେ ଅଙ୍କ ଶିକ୍ଷକ ଯୋଗ ଦେଇଛନ୍ତି, ଆସିଯିବ ପିଲାମାନେ, ବହୁତ ହି ସହଜ ବାକ୍ୟଟିଏ। ତାପସ, ଯାହାର ଅର୍ଥ ହେଉଛି ମୁନି। ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ତାପସ କନ୍ୟାଙ୍କ ସହ ସମୟ ଅତିବାହିତ କରୁଥିଲେ। ତାପସ ପିଲାମାନେ ମୁନି କନ୍ୟା, ମୁନି, ମୁନିଙ୍କର କନ୍ୟା, ତାପସ କନ୍ୟା। ନେକ୍ସଟ ହେଉଛି ପିଲାମାନେ ରଖିଛେ ଉଟଜ ବା କୁଡ଼ିଆ। ତପସ୍ୱୀ ଗଣ କ୍ଷୁଦ୍ର ଉଟଜରେ ବାସ କରନ୍ତି। ବହୁତ ହି ଛୋଟିଆ ବାକ୍ୟଟେ ତୁମକୁ କରିଛି, ମନରେ ଯିବ ପିଲାମାନେ, ଉଟଜ ମାନେ କୁଡ଼ିଆ, ତପସ୍ୱୀ ଗଣ କ୍ଷୁଦ୍ର ଉଟଜରେ ବାସ କରନ୍ତି। ଠିକ୍ ଅଛି, 23 ନମ୍ବରରେ ରଖିଛେ ଆମେ ବୈକୁଣ୍ଠ, ଯାହାଙ୍କର ଅର୍ଥ ଯାହାର ଅର୍ଥ ହେଉଛି ନାରାୟଣଙ୍କ ଧାମ ବା ବିଷ୍ଣୁଙ୍କ ଧାମ ବୋଲି ମଧ୍ୟ ଆମେ କହିପାରିବ। ଉତ୍ତମ କାର୍ଯ୍ୟ କରିଥିବା ବ୍ୟକ୍ତି ବୈକୁଣ୍ଠରେ ସ୍ଥାନ ପାଏ। ପୁଣ୍ୟ ଅର୍ଜନ କରିଥିବା ବ୍ୟକ୍ତି ବୈକୁଣ୍ଠରେ ସ୍ଥାନ ପାଏ, ନୁହେଁ କି? ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣଙ୍କର ଶୋଭା ବା ବୈକୁଣ୍ଠର ଶୋଭା ଲକ୍ଷ୍ମୀ ନାରାୟଣ ବର୍ଦ୍ଧନ କରନ୍ତି। କିଛି ବି ବାକ୍ୟ ପିଲାମାନେ ତୁମେ ମନରୁ ଲେଖିପାରିବ। 24 ନମ୍ବର ବିହିଲା, ଯାହାର ଅର୍ଥ ହେଉଛି ସମ୍ପାଦନ କରିବା, ସମ୍ପାଦନ କଲା ବା ସମାପ୍ତି କରିବା, ଯେଉଁଟା ବିହିଲା ଅର୍ଥ। ପିଲାମାନେ ଏଠି ଦେଖିବ ପିଲାମାନେ, ବିହିଲାର ଅର୍ଥ ହେଉଛି ସମ୍ପାଦନ କଲା। ବାକ୍ୟ କଲେ, ମୁନିମାନଙ୍କର ବେଦସ୍ୱନକୁ ମାତା ସରସ୍ୱତୀଙ୍କର ବୀଣା ଝଙ୍କାର ବିହିବା ସହ କବି ତୁଳନା କରିଛନ୍ତି। ହେଲା, ମୁନିମାନଙ୍କର ବେଦସ୍ୱନକୁ ମାତା ସରସ୍ୱତୀଙ୍କର ବୀଣା ଝଙ୍କାର ବିହିବା ସହ କବି ତୁଳନା କରିଛନ୍ତି। ଏଇଟା ମଧ୍ୟ ପିଲାମାନେ ବିଷୟରୁ ମୁଁ ଏ ବାକ୍ୟଟିକୁ ନେଇଛି, ତାକୁ ତୁମକୁ ଟ୍ରାନ୍ସଫର୍ କରେଇଛି, ମାନେ ତୁମର ସେଇ ପାରାଗ୍ରାଫର ଯେଉଁ ତାର ଅର୍ଥଟିକୁ ମୁଁ ସେଥିପାଇଁ ଏହାକୁ ବାକ୍ୟରେ ଗଠନ କରିଛି। ଶେଷ ଦେଖିବା ପିଲାମାନେ 25 ନମ୍ବର ଆମେ ନେଇଛେ ମଙ୍ଗଳ ହେଲା ଉଷାରୁ ମୁହୁର ମୁହୁର, ଯାହାର ଅର୍ଥ ହେଉଛି ବାରମ୍ବାର। ବାକ୍ୟ ହେଲେ ଦେଖ, ବଧୂଟି ତାର ବରର ଆଗମନକୁ ମୁହୁର ମୁହୁର ଚାହିଁ ରହିଛି, ନୁହେଁ କି? ତେଣୁ ଗୋଟେ ସହଜ ବାକ୍ୟ। ଆହୁରି ମଧ୍ୟ ପିଲାମାନେ ତୁମ ତୁମ ମନରୁ ଲେଖିପାରିବ ଯେ ବାପାଙ୍କର ଆସିବା ବାଟକୁ ଛୁଆଟି ବା ଶିଶୁଟି ମୁହୁର ମୁହୁର ନୟନରେ ଚାହିଁ ବସିଛି, ହେଇପାରିବ। ତେବେ ପିଲାମାନେ କିଛି ସେମିତି କମ୍ପଲସରି ନାହିଁ ଯେ ତୁମେ ଏଇ ବାକ୍ୟଠୁ ଖାଲି, ବାସ୍ ତୁମମାନଙ୍କୁ ଗୋଟିଏ ନଲେଜ ଦେବା ପାଇଁ, ଗୋଟିଏ ଜଷ୍ଟ ଖାଲି ଗୋଟିଏ ଇନଫର୍ମେସନ୍ ବା ଗୋଟେ ବୁଷ୍ଟ କରିବା ପାଇଁ ତୁମମାନଙ୍କୁ ଆମେ ଏଇ ଭିଡ଼ିଓ ପ୍ରସ୍ତୁତ କରିଛୁ। ତୁମେମାନେ ନିଜ ମନରୁ ମଧ୍ୟ ବହୁତ ସାରା ଲେଖିପାରିବ। ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମକୁ ଅନେକ ବାକ୍ୟ ଗଠନ କରିବା ପାଇଁ ଦେଇଥିବେ, କରିଥିବେ, ସାହାଯ୍ୟ କରିଥିବେ। ତେବେ ପିଲାମାନେ ଆମ ସାଙ୍ଗରେ ତୁମେମାନେ ରୁହ, ଆମ ସାଙ୍ଗରେ ଆମ ଭିଡ଼ିଓକୁ ୱାଚ୍ କର, ଦେଖ। ସମସ୍ତ ବିଷୟର ପ୍ଲେଲିଷ୍ଟ ଆମେ ତିଆରି କରିଛୁ। ତୁମେମାନେ ଓଡ଼ିଆରେ ଯାହା ସବୁ ଦଶମ ନବମର ବିଷୟ ସର୍ଚ୍ଚ କରି ପାଇପାରିବ। ଇଭେନ୍ କ୍ଲାସ୍ 10ର ଇଂଲିଶର ମଧ୍ୟ ବହୁତ ଗୁଡ଼ିଏ ଚାପ୍ଟର ଆମେ କରିଛୁ, ତୁମେମାନେ ସେଥିରୁ ମଧ୍ୟ ତୁମେ ପାଇପାରିବ। ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିଛୁ। ଭିଡ଼ିଓରେ ଆମେମାନେ ଶବ୍ଦ ଅର୍ଥ ବା ଡିଫିକଲ୍ଟ ୱାର୍ଡ଼ ଡ୍ରିଲିଂସ୍ ବି କରିଛୁ, ଯେଉଁଟା ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ପିଲାମାନେ, ନିଶ୍ଚିତ ରୂପରେ ଏ ଭିଡ଼ିଓ ଦେଖିକି ଆମକୁ କମେଣ୍ଟସ୍ କରିବ ଭୁଲିବନି। ଆଉ କ'ଣ ହେଇପାରିବ, ଆଉ କ'ଣ ନୂଆ ପ୍ୟାଟର୍ନ ଆମେମାନେ କରିପାରିବା, ସେଥିପାଇଁ ମଧ୍ୟ ତୁମମାନେ କହିବ। ଆଜି ପାଇଁ ଏତିକି, ଆମେ ରହୁଛୁ। ଧନ୍ୟବାଦ।